আজি বিশ্বকপে মহামহি হেবে ভারত এবং অস্ট্রেলিয়া চেন্নাইর চিদাম্বরম স্টাডিয়ামে দিনিকিয়া র্যাঙ্কিংরে এক নম্বর দল সহিত তিনি নম্বর দল মধ্যে ম্যাচ খেলাযিব। সুমন গিল অসুস্থ থাকার তাঁর স্থানে ঈশান কিশন এবং অধিনায়ক রোহিত শর্মা ওপনিং করিপার। তবে এ সম্পর্কে অধিক আলোচনা সুশান্ত সাউ রয়েছেন ফোন লাইনে। সুশান্ত, আজ ম্যাচ কিভাবে দেখুম, খাস করি পূর্বথর যেত অস্ট্রেলিয়া ইন্ডিয়া মোকাবিলা হয়েছিল সেতবে অস্ট্রেলিয়া বাজি মানে ନିହାତି ଭାବେ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଉଭୟ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଚଳିତ ବର୍ଷ ବିଶ୍ୱକପ୍ ଟ୍ରଫି ଜିତିବାର ଦାବିଦାର ଟିମ୍, ତେଣୁ ତାଙ୍କ ଭିତରେ ଯୋଉ ମୁକାବିଲାଟି ହବ ଗୋଟେ ଭଲ ମୁକାବିଲା ହବ ବୋଲି ମଧ୍ୟ ଆମେ ଆଶା କରିବା। ତା ସହିତ ଆପଣ ଯୋଉ କଥା କହୁଥିଲେ ଶୁଭମାନ ଗିଲ୍, ଯାହାକୁ ଡେଙ୍ଗୁ ହେଇଛି ଏବଂ ଆଜିର ମ୍ୟାଚ୍ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ କଥା କହିବା କିମ୍ବା କୋଚ୍ ରାହୁଲ ଦ୍ରାବିଡ଼ ସାମ୍ବାଦିକ ସମ୍ମିଳନୀରେ ଗୋଟେ କଥା କହିଥିଲେ, ମାନେ ଆଜି ରବିବାର ଅର୍ଥାତ୍ 8 ତାରିଖ ଦିନ ସକାଳୁ ଜଣାପଡିବ ସିଏ ଖେଳିବେ କି ନା ନାହିଁ, କିନ୍ତୁ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ସେହିପରି ଭାବେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ମାର୍କସ୍ ଟୁଇନିସ୍ ମଧ୍ୟ ଆହତ ହୋଇଛନ୍ତି ଏବଂ ସିଏ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ତେଣୁ ମୁକାବିଲା ଦେଖିବାକୁ ଗଲେ ଯେହେତୁ ହୋମଗ୍ରାଉଣ୍ଡରେ ହେଉଛି, ଭାରତ ପାଖକୁ ଟିକେ ଆଡଭାଣ୍ଟେଜ୍ ରହିଛି। ତା ସହିତ ଚେନ୍ନାଇ ଗ୍ରାଉଣ୍ଡରେ ଯେହେତୁ ମୁକାବିଲା ହେଉଛି ଆର ଅଶ୍ୱିନ୍, ଯିଏକି ଦଳର ଜଣେ ପ୍ରମୁଖ ସ୍ପିନର, ଯାହାଙ୍କ ସେଇଟା ହୋମ୍ ଗ୍ରାଉଣ୍ଡ, ଅଶ୍ୱିନୀଙ୍କ ପ୍ରଦର୍ଶନ ଉପରେ ଆଜି ନଜର ରହିବ। ତା ସହିତ ଚେନ୍ନାଇ ଗ୍ରାଉଣ୍ଡ ଆପଣ ଜାଣିଛନ୍ତି ଗୋଟେ ସ୍ପିନ୍ ଫ୍ରେଣ୍ଡଲି ପିଚ୍, ତେଣୁ ଭାରତ ସବୁବେଳେ ଚେଷ୍ଟା କରିବ ଏଇ ମ୍ୟାଚ୍ଟି କେମିତି ବିଜୟ ହାସଲ କରିବା ପାଇଁ। ତା ସହିତ ଯେହେତୁ ଶୁଭମାନ ଗିଲ୍ ଖେଳୁନାହାନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ ସେଇଟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିବ, କାରଣ ଯଦି ଶୁଭମାନ ଗିଲ୍ ଖେଳୁନାହାନ୍ତି ତାଙ୍କ ସ୍ଥାନରେ ଈଶାନ କିଶନକୁ ଓପନିଂ କରିବାକୁ ସୁଯୋଗ ମିଳିପାରେ। ଯଦି ଈଶାନ କିଶନକୁ ଭାରତୀୟ ପ୍ଲେଇଂ ଇଲେଭେନରେ ନ ଖେଳୁଛନ୍ତି, ତେବେ ସୂର୍ଯ୍ୟ କୁମାର ଯାଦବ ମିଡିଲ ଅର୍ଡରରେ ଖେଳିପାରନ୍ତି ଏବଂ କେଏଲ୍ ରାହୁଲ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦଳ ମଧ୍ୟ ପୂର୍ବରୁ ଆସିକି ଏଠି ୱାର୍ମଅପ୍ ମ୍ୟାଚ୍ ଖେଳିସାରିଛି ଏବଂ ଭାରତ ବିପକ୍ଷରେ 3ଟି ମଧ୍ୟ ଏକଦିବସୀୟ ସିରିଜ୍ ଖେଳିସାରିଛି, ଯୋଉ ସିରିଜ୍ ଭାରତ ବିଜୟ ହାସଲ କରିଛି ଏବଂ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳିଙ୍କ ବିପକ୍ଷରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଛି, ତେଣୁ ଭାରତୀୟ ଖେଳାଳିଙ୍କ ଟିକେ ମନୋବଳ ଭଲ ରହିବ। ଆଶା କରିବା ମ୍ୟାଚ୍ଟି ଭଲ, ମାନେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହବ। ତା ସହିତ ଯେହେତୁ ଉଭୟ ଦଳ ବିଶ୍ୱକପ୍ ଟ୍ରଫି ଜିତିବାକୁ ଦାବିଦାର ଟିମ୍, ତେଣୁ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। ଯେହେତୁ ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡ୍ଙ୍କ ସାମ୍ନାରେ ମ୍ୟାଚ୍ ହେଉଛି, ଟିମ୍ ଇଣ୍ଡିଆ ଟିକେ ଆଡଭାଣ୍ଟେଜ୍ରେ ରହିବ ଏବଂ ଆମେ ଆଶା କରିବା ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବା ସହ ବିଶ୍ୱକପ୍ର କ୍ୟାମ୍ପେନ୍ ଗୋଟେ ଦମଦାର ଷ୍ଟାଇଲ୍ରେ ଆରମ୍ଭ କରୁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।